ତରପଦା ଗାଁରୁ ଖବର ମିଳିଥିଲା ଏବଂ ଆଇଆଇସି ମଙ୍ଗଳପୁର ମଧ୍ୟ ଫୋନ୍ କରିଥିଲେ। ତାପରେ ଡିଏଫଓ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ତରପଦା ଗାଁରେ ପହଞ୍ଚିଲୁ। ଆଇଆଇସି ମଧ୍ୟ ଆମକୁ କୋଅପରେଟ୍ କରିଥିଲେ। ସେଠୁ ବିରଳ ଗାଙ୍ଗେଟିକ୍ ଜାତିର କଇଁଚଟି ସେଟା, ତାକୁ ସେଠୁ ଉଦ୍ଧାର କରି ଆମେ ଆଣିକି ତାକୁ ରେଞ୍ଜ ଅଫିସରେ ରଖିଛୁ ଏବଂ ତାକୁ ଯଥାସାଧ୍ୟ ଟ୍ରିଟମେଣ୍ଟ ମଧ୍ୟ କରାହେଇଛି ଏବଂ ତାକୁ ଖାଦ୍ୟ, ତାର ଯେଉଁ ଚୁନା ମାଛ ଖାଏ, ତାକୁ ଦିଆଯାଇଛି, ପାଣିରେ ରଖାଯାଇଛି ଏବଂ ତାକୁ ବର୍ତ୍ତମାନ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାକୁ ନନ୍ଦନକାନନ ନିଆଯିବ। ତାକୁ ଆମେ ଗାଡ଼ିରେ ନେବୁ। ସେ ବର୍ତ୍ତମାନ ପାଣିରେ ଥିଲା, ତାର କିଛି ଅସୁବିଧା ନାହିଁ। ଏଠି ପ୍ରପରଲି ଟ୍ରିଟମେଣ୍ଟ ମଧ୍ୟ କରାହେଇଛି। ସେଠି ଗଲେ ତାଙ୍କର ଅଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ଭଲ ଡକ୍ଟର ଅଛନ୍ତି। ସେଠି ଟ୍ରିଟମେଣ୍ଟ କଲା ପରେ ଯାହା ଉପରୁ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ କରାଯିବ। ଏଇ ପ୍ରଜାତିଟି କୋଉ ପ୍ରକାର ପ୍ରଜାତି ଆଉ କିପରି ଭାବେ? ଏଇଟା ହେଉଛି ଗାଙ୍ଗେଟିକ୍ ଟର୍ଟଲ। ଏଇଟା ବହୁତ କମ୍ ଜାଗାରେ ଦେଖାଯାଏ। ତେଣୁକରି ନନ୍ଦନକାନନ ବାଲା ବି ଇଣ୍ଟରେଷ୍ଟେଡ୍ ସେମାନେ ଏଇଟା ଟ୍ରିଟମେଣ୍ଟ କରିବା ପାଇଁକି। ଆଉ ସେମାନଙ୍କୁ କହିଲା ପରେ ସେମାନେ ଚାହୁଁଛନ୍ତି ଯେ ଏଇଟା ନେଇକରି